ସେକାଳ ପଖାଳ ଆଉ ଚଳିବନି। ଜିଲ୍ଲାପାଳ ସମ୍ମିଳନୀରେ ପ୍ରଶାସକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ବାର୍ତ୍ତା। ବାବୁ ରାଜର ହେବ ମୂଳୋତ୍ପାଟନ। ପୂର୍ବ ସରକାର ଅଫିସରଙ୍କ ସରକାର ଥିଲା, ଏବେକାର ସରକାର ହେବ ପଲିଟିକାଲ ଇଚ୍ଛା ଶକ୍ତିର ସରକାର। ନିଜ ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଲେ, ତାଙ୍କୁ ଆଇଆଇସି କହିଥିଲେ ଗେଟ୍ ଆଉଟ୍। ଅଫିସର ନୁହେଁ ଜନପ୍ରତିନିଧି ବଡ଼, ଗାଦିମୋଡ଼ା ବାବୁଙ୍କୁ କରାଯିବ ବଦଳି। ମୋହନ କହିଲେ, ଆଉ ଚଳିବନି ସେକାଳ ପଖାଳ, ଜିଲ୍ଲାପାଳ ହେବେ ଉତ୍ତରଦାୟୀ। ପ୍ରଶାସନ କାମ କଲେ ଆସିବ ବିକାଶ, କଲେକ୍ଟର ଆନ୍ସରେବୁଲ ପଏଣ୍ଟ। ପ୍ରତି ତିନି ମାସରେ ବ୍ଲକ ସ୍ତରରେ ଯୋଜନା ସମୀକ୍ଷା କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ଜିଲ୍ଲାପାଳ ସମ୍ମିଳନୀରେ ପ୍ରଶାସନିକ ଅଧିକାରୀଙ୍କୁ ଆଚରଣ, ଜନସେବା ଓ ଦୁର୍ନୀତିମୁକ୍ତ ଶାସନର ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ସେକାଳ ପଖାଳ ଆଉ ନାହିଁ, ବୁକ୍ ସର୍କୁଲାର 47 ପାଳନ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ୱାର୍ଡ ମେମ୍ବର ହୁଅନ୍ତୁ କି ମନ୍ତ୍ରୀ, ଜନପ୍ରତିନିଧିଙ୍କୁ ସମ୍ମାନ ଦେବା ପାଇଁ ତାଗିଦ କରିଛନ୍ତି। କହିଛନ୍ତି, ଆଉ ଚାଲିବ ନାହିଁ ବାବୁରାଜ, ପୂର୍ବ ସରକାର ସମୟରେ ଜନପ୍ରତିନିଧିଙ୍କୁ ସମ୍ମାନ ଦେଉନଥିଲେ ଅଫିସର, ବସିବାକୁ ଚୌକି ବି ଦେଉନଥିଲେ, ଯାହାର ସେ ନିଜେ ପ୍ରତ୍ୟକ୍ଷ ସାକ୍ଷୀ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ବିଧାୟକ ଥିବାବେଳେ କେନ୍ଦୁଝରରେ ଥାନା ଅଧିକାରୀ ତାଙ୍କୁ କିଭଳି ବ୍ୟବହାର କରିଥିଲେ, ଜଣେ ବିଧାୟକଙ୍କୁ ଗେଟ୍ ଆଉଟ୍ କହିଥିଲେ ଥାନାର ଇନ୍ସପେକ୍ଟର, ଥାନାକୁ ଆସିବାର ଅଧିକାର ନାହିଁ ବୋଲି କହିଥିଲେ ସମ୍ପୃକ୍ତ ପୁଲିସ ଅଧିକାରୀ। ଏଥିସହ ପୂର୍ବରୁ ରାଜ୍ୟର ଜଣେ ମନ୍ତ୍ରୀଙ୍କୁ କିଭଳି ତତ୍କାଳୀନ କେନ୍ଦୁଝର ଜିଲ୍ଲାପାଳ ଅସମ୍ମାନିତ କରିଥିଲେ ତାହା ବି ମନେ ପକାଇଲେ ମୁଖ୍ୟମନ୍ତ୍ରୀ। ଥରେ ଜଣେ ଜିଲ୍ଲାପାଳ ମୋ କେନ୍ଦୁଝର ଜିଲ୍ଲାରେ କହିଥିଲେ, ଜଣେ ମନ୍ତ୍ରୀ ଯାଇଥିଲେ, ମନ୍ତ୍ରୀ ବସିଛନ୍ତି, କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ବସିଛନ୍ତି, ରାଜ୍ୟର ଜଣେ ମନ୍ତ୍ରୀ ବସିଛନ୍ତି, ଆଲୋଚନା ପରିପ୍ରେକ୍ଷୀରେ ସିଏ କେନ୍ଦ୍ରମନ୍ତ୍ରୀଙ୍କୁ ନମସ୍କାର କରିଲେ, କିନ୍ତୁ ରାଜ୍ୟର ଥିବା ମନ୍ତ୍ରୀଙ୍କୁ ସେ ତାଙ୍କୁ କୌଣସି ପ୍ରକାର ଯଥୋଚିତ ସମ୍ମାନ ବି ଦେଲେ ନାହିଁ। ସେହି ମନ୍ତ୍ରୀ ହେଉଛନ୍ତି ଆଜି ଦିନରେ ଭାରତବର୍ଷର ପ୍ରଥମ ନାଗରିକ। ଚୋରା ମଦ ପିଇ ଲୋକେ ମଲେ, ଜିଲ୍ଲାପାଳ ଏସ୍ପି ଦାୟୀ। ଚୋରା ମଦ କାରବାର ରୋକିବାକୁ ନିୟମିତ ଭାବେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବେଆଇନ ମଦ କାରବାର ନହେବା ପାଇଁ ଜିଲ୍ଲାପାଳ ଓ ଏସ୍ପି ମାନେ ଦାୟିତ୍ୱ ନିଅନ୍ତୁ। ଚୋରା ମଦ ପିଇ ଲୋକଙ୍କ ଜୀବନହାନି ହେଲେ ଜିଲ୍ଲାପାଳ ଓ ଏସ୍ପି ଦାୟୀ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ୟୁ ମଷ୍ଟ ନୋଟ୍ ଇଟ୍ ଡାଉନ୍ ଦ୍ୟାଟ୍ ଗଭର୍ଣ୍ଣମେଣ୍ଟ ହାଜ୍ ଜିରୋ ଟଲରାନ୍ସ ଅନ୍ ସ୍ମଗ୍ଲିଂ ଅଫ୍ ଇଲିଗାଲ୍ ଲିକର। ନିଜ ନିଜ ଜିଲ୍ଲାରେ ଯେମିତି ମଦ ଚୋରା କାରବାର ନ ହୁଏ ସେଥିପ୍ରତି ଦାୟିତ୍ୱ ଆପଣମାନେ ନେବେ। ଦୁର୍ଭାଗ୍ୟବଶତଃ କିଛି ଅଘଟଣ ଘଟି ଜନଜୀବନ ହାନି ହୁଏ, ତାହେଲେ ତାହାର ପରିସ୍ଥିତି କ'ଣ ହେଉଛି ଏବଂ କ'ଣ କରାଯାଇପାରିବ ସେ କଥା ଆପଣମାନେ ଜାଣିପାରୁଥିବେ। ଗାଁରେ ସରକାର କହିଲେ ଜିଲ୍ଲାପାଳଙ୍କୁ ବୁଝାଏ। ଜିଲ୍ଲାପାଳମାନେ ସରକାରଙ୍କ ପାଇଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି। ସରକାରୀ ଯୋଜନା ସଫଳ କରିବା ଜିଲ୍ଲାପାଳମାନଙ୍କ ହାତରେ। ସମାଜର ଶେଷ ପାହାଚରେ ଛିଡ଼ା ହୋଇଥିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଜିଲ୍ଲାପାଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯୋଜନାର ସଫଳ ରୂପାୟନ ହେଲେ ରାଜ୍ୟରୁ ଦାରିଦ୍ର୍ୟ ହଟିବ, ଲୋକଙ୍କ ଆଶା ଆକାଂକ୍ଷା ପୂରଣ କରିବାର ଦାୟିତ୍ୱ ଜିଲ୍ଲାପାଳମାନଙ୍କର। ପ୍ରତି ମାସରେ କିଛି ଦିନ ବାହାର କରି ଫିଲ୍ଡ ଭିଜିଟ୍ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ସେକାଳ ପଖାଳ ଆଉ ନାହିଁ, ଗତ ଜୁନ୍ 12 ତାରିଖରେ ନୂତନ ସୂର୍ଯ୍ୟୋଦୟ ହୋଇସାରିଛି। ସେକାଳ ପଖାଳ ଆଉ ନାହିଁ, ଗତ ଜୁନ୍ 12 ତାରିଖରେ ନୂତନ ସୂର୍ଯ୍ୟୋଦୟ ହୋଇସାରିଛି। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଏକ ନୂଆ ସରକାରରେ ନୂଆ ଲୋକମାନଙ୍କର ଆଶା ରଖିବା ଏବଂ ଆମେ ତାକୁ କାର୍ଯ୍ୟକ୍ରମରେ ତାଙ୍କୁ ଲୋକଙ୍କୁ ସେବା ଯୋଗାଇ ଦେବା। ଅର୍ଥ ଅଭାବ ବାହାନା ଦେଖାଇ ପ୍ରକଳ୍ପ ବିଳମ୍ବ ଚଳିବ ନାହିଁ। ନୂଆ ସରକାର ପ୍ରତି ଲୋକଙ୍କର ଅନେକ ନୂଆ ଆଶା ଅଛି। ପ୍ରକଳ୍ପ ଠିକ୍ ସମୟରେ ଆରମ୍ଭ ହୋଇ ଠିକ୍ ସମୟରେ ସମ୍ପୂର୍ଣ୍ଣ ହେବା ସରକାରଙ୍କ ପାଇଁ ଚିନ୍ତାଜନକ ବିଷୟ। ତେଣୁ ଅର୍ଥ ଅଭାବ ଯୋଗୁଁ ପ୍ରକଳ୍ପ ବିଳମ୍ବ ହେବାର ବାହାନା ଚଳିବ ନାହିଁ। ଯଦି କୌଣସି ସମସ୍ୟା ହେଉଛି ତେବେ ସମ୍ପୃକ୍ତ ବିଭାଗକୁ ଜଣାନ୍ତୁ, ସମାଧାନ ନହେଲେ ଅର୍ଥ ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ ବୋଲି ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି ମୋହନ ମାଝି। ଆମ ସରକାରରେ ଅର୍ଥ ବରାଦର ଅଭାବ ନାହିଁ, ଠିକ୍ ସମୟରେ ଆଲୋକେସନ୍ ମଧ୍ୟ ଦିଆଯାଉଛି। ତେଣୁ ଅର୍ଥର ଅଭାବ କିମ୍ବା ବିଳମ୍ବ କାମ ଅଗ୍ରଗତିର ବାହାନା କରାଯାଇ ନପାରେ। ଯଦି ଏସବୁ ସମ୍ବନ୍ଧରେ ଆପଣମାନେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି କିମ୍ବା ଅନୁଭବ କରୁଛନ୍ତି ତେବେ ନିଶ୍ଚିତ ଭାବରେ ସମ୍ପୃକ୍ତ ବିଭାଗକୁ ଜଣାନ୍ତୁ। ଗତ 2 ଦଶନ୍ଧିରେ ଭୁଷୁଡ଼ି ପଡ଼ିଛି ରାଜ୍ୟର ଶିକ୍ଷା ଭିତ୍ତିଭୂମି। 5G ରୂପାନ୍ତରଣ ନାଁରେ କେବଳ ସ୍କୁଲ କାନ୍ଥରେ ରଙ୍ଗ ମରାଯାଉଥିଲା, ସ୍କୁଲରେ ଶିକ୍ଷକ ନଥିଲେ, ଭିତ୍ତିଭୂମି ସୁଦୃଢ଼ କରାଯାଉନଥିଲା, ଶିକ୍ଷାର ଆଧୁନିକତାର ସ୍ୱପ୍ନ ଦେଖାଯାଉଥିଲା, କିନ୍ତୁ ପିଲା ହରଣ ଗୁଣନ ଜାଣିନଥିଲେ, ସୂତ୍ର ଲିଖନ ବି ଲେଖିପାରୁନଥିଲେ। ଗତ ସରକାରମାନଙ୍କରେ 5G ରୂପାନ୍ତରଣ ନାଁରେ ଆପଣଙ୍କର ଭଙ୍ଗା କାନ୍ଥକୁ ରଙ୍ଗ ଦେଇକି ଚକଚକ୍ କରାଇବା ଏବଂ ଯେତେବେଳେ ତଳସ୍ତରରୁ ପ୍ରାଥମିକ ସ୍ତରରୁ ପିଲାଟେ ସେଇ 5G ଉଚ୍ଚ ବିଦ୍ୟାଳୟକୁ ଆସୁଛି ସେତେବେଳେ ସେ ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିନଥିବା ଏବଂ କୌଣସି ପ୍ରକାରର ଶ୍ରୁତଲିଖନ ଗୋଟେ ପଚାରିଲେ ଲେଖିପାରୁନଥିବା ପରିସ୍ଥିତି ବିଗତ ଦିନମାନଙ୍କରେ ବହୁତ ଆମେ ଦେଖିଛୁ। ପୂର୍ବ ସରକାର ବେଳେ ଜଣେ ଜଣେ ଅଫିସର 10-15 ବର୍ଷ ଧରି ଗାଦି ମାଡ଼ି ବସୁଥିଲେ, ଯାହା ଶାସନରେ ବ୍ୟାଘାତ ସୃଷ୍ଟି କରୁଥିଲା।
ବିଜେପି ସରକାରରେ ଏସବୁକୁ ପ୍ରଶ୍ରୟ ଦିଆଯିବ ନାହିଁ। ନିୟମ ଅନୁସାରେ ଗୋଟିଏ ସ୍ଥାନରେ ନିର୍ଦ୍ଧାରିତ ସମୟ ଯାଏ ନିଯୁକ୍ତ ହେବେ ଅଫିସର। ପରମ୍ପରା ଅନୁସାରେ ସରକାରଙ୍କର ଜଣେ ଅଧିକାରୀ ଗୋଟିଏ ପୋଷ୍ଟରେ ଗୋଟିଏ ସ୍ଥାନରେ କେତେ ଦିନ ରହିବ ଗୋଟିଏ ଜିଲ୍ଲାରେ, ତାହାର ଆଉ ଗୋଟିଏ ଜିଲ୍ଲାକୁ ଆଉ ଗୋଟିଏ ସ୍ଥାନକୁ କିଭଳି ଭାବରେ ତାକୁ ଟ୍ରାନ୍ସଫର କରାଯାଇପାରିବ, ତାହାଦ୍ୱାରା ଶାସନର ଗୋଟିଏ ନିଶ୍ଚିତ ଭାବରେ ଉପଯୁକ୍ତ ବାଲାନ୍ସ କରାଯାଇପାରିବ, ଯେଉଁଥିରେ କି ଶାସନକୁ ଠିକ୍ ଭାବରେ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଲୋକଙ୍କୁ ନ୍ୟାୟ ଦେବାରେ ଆମେ ଗୋଟାଏ ସଫଳ ରୂପାୟନ ଦେଇପାରିବା। ସାଧାରଣ ଲୋକେ ପ୍ରଶାସନଠାରୁ ଆଶା କରୁଥିବା ଦୃଷ୍ଟିଭଙ୍ଗୀ ବିଷୟରେ ଅନୁଭୂତି ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ଶନିବାର ଜିଲ୍ଲାପାଳଙ୍କ ସହ ଏସ୍ପିମାନଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଜ ପ୍ରଶାନ୍ତଙ୍କ ସହ ଅବିନାଶ ଦାସ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।